नमस्कार न्यूज रूम लाइव को आपनको स्वागत करूछि मु स्मृति लग्ना। आज आलोचना करबा विवाद रे बीजेडी विधायक बद्री पात्रंकर पुआ देवाशीष पात्र जो खबर को नेके राज्य रे चर्चा से खबर आपनको मालूम अछि। गतकाली रे मध्ये हमें से खबर प्रसारण करूछु किभली केन्दुझर रे जने युवती ए अभिजोग आनिछंती जे जने युवक तांको विरोध रे असदाचरण करथिले जेतले से पुलिस रो द्वारस्थ हेले मामला को कंप्रोमाइज करबा पई चेष्टा करथिले देवाशीष पात्र जे बीजेडी विधायक बद्री पात्र पुओ एवं जेतेबेले राजी होइ नथिले पीड़िता सेतेबेले तांको धमकपूर्ण भाव रे कथाबार्ता करथिले धमक चमक देथिले एतिकिरे सीमित नथिला। जेतेबेले पीड़िता सामना को आसिले लोकलोचन को आसिले ए कथा कहिले ए अभिजोग कहिले सेतेबेले ए कथा मध्ये सामना को आसिला किछि दुर्बृत्त घरे पसिले भंगारुजा करबा सहित तांको आक्रमण कले एवं सेमाने समस्ते देवाशीष पात्रंकर पिला बोली से कथा से बारंबार अभियोग आनिछंती एवं थाना रे अभियोग मध्ये दैछंती देवाशीष पात्रंकर नारे को आधार रे तांको धमक चमक देले से काहे कि सुरक्षा देबा पई अभियुक्त को बारंबार चेष्टा करूछंती जदि तांको सहित असदाचरण होईछि एवं जदि ए सरकार रे मां को सम्मान रो कथा कह जाउछि मां को भौणी को एभले सम्मान दिया जाय कि जो युवक असदाचरण करिछंती तांको सुरक्षा देबा पई काहे कि चेष्टा करूछंती देवाशीष पात्र। तेरे बीजेडी विधायक बद्री पात्र पुआ देवाशीष पात्र विरोध में पूर्व अनेक अभियोग सामना को आसी कही रखापी चाहिए पुलिस आक्रमण कर पूर्व देवाशीष गिरफ होते वर्तमान समय पीड़िता सहित कथबार्ता होगा बेले जो ऑडियो रही से ऑडियो वर्तमान वायरल हो ऑडियो से बुझाऊ कौ दफारे कौन अच्छे केस को कंप्रोमाइज करने चेष्टा किंतु जो युवती सहित असदाचरण हो राजी होना ए केस रे कंप्रोमाइज करने से स्वर उठाई ए बाबद अधिक आलोचना करवा किंतु प्रथमे पीड़िता कौन प्रतिक्रिया हमें नजर पकेबा। हरिपुर ग्रामर गोटे पिला तान सुजी जेना ता सहित मोर अजाणत प्रेम संपर्क बढ़ी चलता जिते सी मो सहित किसी अन्याय करते कि बुद्धिघाट नपाई मुसिक रामचंद्रपुर थाना एफआईआर देवाई आसी सेठी जो एफआईआर देवा जाइली सेठी बीजेडी युव नेता टुल्लू साहू से आसिक कही कि केस कंप्रोमाइज करने से आम अराजिकता थी अराजिकता थी मध्य बहुत राति आम एफआईआर दे पार नु तर थाना परिसर थी पिलार बड़ भाई मो भाई को सीठ धमक चमक देला तो मारदेवी हाणदेवी मर्डर करदेवी से कह राति आसिक रही घरे सका सका घसीपुरा विधायक पुआ देवाशीष पात्र से आम घर को सका आसी से केस कंप्रोमाइज प्रतिश्रुति देवाई आसी से भी मराजिकता जो रही सी कहले केस दे किसी लाभ हेनी तुम बर क्षति हम तुम जीवन प्रति विपद अच्छी मुझे चाहूँगी कि मो एसपी को निवेदन करुच्ची सरकार को निवेदन करुच्ची मो पर विपद अच्छी मुँह भी विपद अच्छी मो बाप भाई पदार बुलूँच बहुत विपद अच्छी आपण को मुझे ये अनुरोध करुच्ची मत सुरक्षा मिलू उचित दंड मिलू न्याय मत न्याय मिलू ताको उचित दंड मिलू। प्रश्न उठू जो विधायकों पुओ सुरक्षा देउछंती अभियुक्त को जहाँ वकिलाती करुछंती तांको प्रति कार्यानुष्ठान ग्रहण करना ना जो ऑडियो वायरल हो जोठी विधायक बद्री पात्र पुओ देवाशीष पात्र एवं पीड़िता जनक कथबार्ता होती से ऑडियो उपरे नजर पकेबा। जो एफआर टा लिखाई थी से एफआर रे नेम्ड अक्यूज रो बेलटा कष्ट हुए से प्रमुख आसामी रो बेलटा कष्ट हुए कौन बुझीपारा मत टुटु पात्र हाणिला तार बेल हेनी टुटु पात्र सहित ये थे सी थे बेल हो सी मर्डर केस हूँ रेप केस हूँ एवं केस है रेप आटेम्प्ट अफ रेप म्यूचुआल रेप म्यूचुआल लव वन साइडेड लव सब केस सब ये अच्छे सेक्शन अच्छे कौ सेक्शन रे कौन दफा कौन दंड एम अच्छे तीन टा जिनस कौच गोटे गोटे लोक को जब मारिदे 302 शुणु था टे मारिदेला मानते मुझे पिटीदे जन को मरीगला 302 मर्डर केस मुझे जन पिटीदेली मुंड दसटा स्टीज है आटेम्प्ट अफ मर्डर 307 मुझे जन को मारिदेवी बोली धमक देली 506 मुझे पिटीदेली खंडिया खबर आई कि मरबनी से 506 गोटे दिन बेल हो 307 जोटा आटेम्प्ट अफ मर्डर मारिदेली पिटीदेली जीवन मारिदेप दसटा स्टीज होती 7 दिन बेल हो मर्डर केस 2 मास 2 वर्ष 3 वर्ष पर बेल हो 2 मास कह 2 वर्ष 3 वर्ष पर बेल हो
बाबद्रे अधिक आलोचना करबा सत्यजित साहू आम रिपोर्टर जोड़ी होइछति आम सहित। सत्यजित, ए पूरा घटना रे देवाशिष पात्रक भूमिका को नहीं प्रश्नवाची सृष्टि होइछि। जदि युवती सहित असदाचरण होइतिला जहां को विरोध रे से अभियोग आनिथिले, ये तांको सुरक्षा दबा पई काहे कि चेष्टा करथिले, ये पीड़िता को आश्वासन दबा परिवर्ते धमक चमक काहे कि दउथिले। रामचंद्र थाना सुरक्षा दावी करिसेंती बाइट वर्तमान आमे तांकर सुनथुलु बा प्रतिक्रिया सुनथुलु सेथिरे से स्पष्ट भाबरे कहिसेंती मो बापा भाई आदो सुरक्षित नहुंती जो माने बाहर बुलुचंती आम परिवार प्रति विपद अछि पुलिस वर्तमान तांकर सुरक्षा जोगाइ दैछि कि निवेदिता नुह स्मृति लग्न मत गोटे कथा कहतु युवती बारंबार ए कथा सामना को आणुचंती हटेबापाई केस हटेबापाई तांको धमक चमक दिया जाउची काहे कि बारंबार ए चित्र सामना को आसुची केवल से देवाशिष पात्रंकर पाख लोक सेति पई नाउ किछि कारण मध्य रही थाई पारे स्थानीय लोक बा गां लोक किछि प्रतिक्रिया रखंती कि सत्यजित बहुत बहुत धन्यवाद सत्यजित सविशेष सूचना पाई। सत्यजित जो भाव में सूचना दौले जे ग्रामवासी माने मध्य दावी करुछंती जे अभियुक्त रही गिरफ करा जाउ सुजित को गिरफ करा सरलानी ए कथा आपण जानिछंते प्रथम गिरफ्तारी होइतिला ए मामलारे एवं सकाळ मध्य आमे खबर प्रसारण करितलु किंतु देवाशिष पात्रक विरोध रे केबे कार्यनुष्ठान ग्रहण करा जिवो जणे जदि अभियुक्त रहिछि जे असदाचरण करिछि ताकु खुलम खुला सुरक्षा देउछंती से ऑडियो वायरल होउछि ता परे परवर्ती समय रे घर पसिछंती किछि दुबुत भंगारुजा करुछंती ए कथा मध्य सामना को आसुछि आपण भावंतु प्रथमे धमक सामना को आसिबो तापर किछि लोक आसिबे आपणक घर भंगारुजा करिवे एवं आपणक आक्रमण करिवे देवाशिष पात्रंकर भूमिका को ने एक विराट बड़ प्रश्नवाची सृष्टि होइछि तांको काहे कि तदंत परिसरभुक्त करा जाउ नाही से काहे कि अभियुक्त को सुरक्षा देबा पई चेष्टा करछंती अभियुक्त पई से काहे कि ओकिलाती करछंती एमिति गुडाय प्रश्न रे छंदी होइ जाइछंती देवाशिष पात्र आउ किछि आलोचना करबा किंतु ए ब्रेक पर गोटे पटे शासक दलर नारा बा सरकार को नारा माँ को सम्मान किंतु एभली भाव में नारी को सम्मान दिया जाउछि जोठे जने युवती असदाचरण अभियोग आणुचंती अथच शासक दलर जने नेता एवं विधायकों पुओ बोली कहि परबा देवाशिष पात्र एभली सुरक्षा दबा पई अभियुक्त को चेष्टा करुचंती ए बाबद अधिक आलोचना करबा बीजेपी नेता पृथ्वीराज कुंवर फोन लाइन रे अछंती सुजुक्त कुंवर स्वागत करुछी आपनको अर्गस न्यूज को पूरा मामला को आपन केमती देखुचंती एवं प्रथम प्रश्न उठुची देवाशिष पात्रक गिरफ्तारी केबे। नमस्कार आज्ञा, देखंतु देवाशिष पात्र जे कि विधायकक पुओ से जणे एक्चुअली अभ्यासगत माने क्राइम करथवा व्यक्ति दीर्घ 15 वर्ष हैला ए अंचल आतंकराज करोटे नुआ घटना नुहे यही जो झीटे आज सामना को आसिक विरुद्ध एतला देखते धन्यवाद झील को ऋतुपर्ण नायक कितु ये घटना ये झील
ବୋଉ ସୁରକ୍ଷା ଦେବା ପରିବର୍ତ୍ତେ ଏଇ ସେଇ ଅଞ୍ଚଳରେ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ଦେତେ ଗାଁରେ ଆସିକି 15 ବର୍ଷ ଏଇଭଳି ଚିରାଚରିତ କଥା ସବୁ ଘଟିଯାଉଛି। କିନ୍ତୁ ଦୁଃଖର ବିଷୟ ପ୍ରଥମ ରୋଜ ରାତିରେ ସେ ଝିଅ ଯାଇକି ସେ ଯୋଉ ସମିତି ସଭ୍ୟ ବିଜେଡି ଦଳର ସମିତି ସଭ୍ୟ ଯିଏକି ବଦ୍ରୀ ବାବୁଙ୍କର ଅତି ଜଣେ ଦୃଢ଼ ସମର୍ଥକ ତାଙ୍କ ପୁଅ ଲକି ଯିଏକି ଆକ୍ୟୁଜ ତାଙ୍କ ନାଁରେ କେସ୍ ଦେଲା ପରେ ମଧ୍ୟ ଥାନାବାଲା କିଛି ଆକ୍ସନ ନେଇନଥିଲେ। ଏବଂ ଯାହା ହଉ ଅର୍ଗସ ଟିଭିକୁ ଧନ୍ୟବାଦ ଏ କଥାକୁ ଲୋକଲୋଚନକୁ ଆଣିବା ପରେ। ଆଜ୍ଞା ଆପଣ ଅର୍ଗସ ଟିଭିକୁ ଧନ୍ୟବାଦ ଦଉଛନ୍ତି ଯେ ଅର୍ଗସ ଲୋକଲୋଚନକୁ ଏ କଥାକୁ ଆଣିଛି, କିନ୍ତୁ ଅର୍ଗସ ଏବେ ବି ପ୍ରଶ୍ନ ଉଠେଇବ କେବଳ କଣ ଜଣେ ଗିରଫଦାରୀ ଯିଏ ଅଭିଯୁକ୍ତକୁ ସୁରକ୍ଷା ଦଉଛନ୍ତି, ଯିଏ ଅଭିଯୁକ୍ତ ପାଇଁ ଓକିଲାତି କରୁଛନ୍ତି, ଦେବାଶିଷ ପାତ୍ରଙ୍କ ପାଖରେ କଣ ତଦନ୍ତ ପହଞ୍ଚିବ ନାହିଁ, ତାଙ୍କ ପାଖରେ କଣ ପୋଲିସ ପହଞ୍ଚିବ ନାହିଁ? ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଦେବାଶିଷ ପାତ୍ର ଯିଏକି ଆଗରୁ ସେଇ ଥାନାର ପୋଲିସ ଉପରକୁ ହାତ ଉଠେଇବା, ଅଳ୍ପ ଦିନ ତଳେ ଘଟିଥିବା ବସ୍ ଷ୍ଟାଣ୍ଡର ଜଣକୁ ଥଣ୍ଡାରେ ତଡି ତଡି ହାଣିବା ଏବଂ ଅଳ୍ପ ଦିନ ତଳେ ସେ ଗିରଫ ହେବା, ଏମିତି ତାଙ୍କ ନାଁରେ ବୋଧେ ପାଖାପାଖି 20 କେସ୍ ସେ ଥାନାରେ ଅଛି। ତାକୁ କାହିଁକି କେନ୍ଦୁଝର ଜିଲ୍ଲାର ଏସ୍ପି ଏବଂ ଲୋକାଲ ଥାନା ଅଫିସର ମାନେ ସୁରକ୍ଷା ଦେଉଛନ୍ତି, ଏହା ଗୋଟେ ବଡ ପ୍ରଶ୍ନବାଚୀ। ଗୋଟେ କଥା, ଗୋଟିଏ ବିଧାୟକଙ୍କ ପୁଅ ଯେ ଯେମିତି ସୁପ୍ରିମକୋର୍ଟର ଓକିଲ ଯେତେ ଆଇନର ଜ୍ଞାନ ଥାଏ, ସେମିତି ଗୋଟେ ବଦ୍ରୀବାବୁଙ୍କ ପୁଅ ଯେମିତି ଆଇନର ଏ ଧାରା ଏ କେସ୍ ଲାଗିବ ନାହିଁ, ଏ ଧାରାରେ ଆମକୁ ହାଣି ଦେଲେ ଶିକାର ହେଲେ ଦ୍ୱିତୀୟତଃ ଯେତେବେଳେ ପୋଲିସ ପାଖକୁ ଆସୁଛନ୍ତି ସେତେବେଳେ ଆପଣ ମାମଲା ରଫା ଦଫା କରିବା ପାଇଁ କହୁଛନ୍ତି, ଇଏ ଆପଣଙ୍କ ଆଇନର ପାଠ? ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି, ପୋଲିସ ପ୍ରଶାସନକୁ ଗୋଟେ ବିଧାୟକଙ୍କ ପୁଅ ଯେ ନବୀନ ବାବୁ କହୁଛନ୍ତି ମାକୁ ସମ୍ମାନ ଦବା, ମାକୁ ଆମେ ଯଥେଷ୍ଟ ସମ୍ମାନ ଦବା, କିନ୍ତୁ ତାଙ୍କ ଦଳର ଜଣେ ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ବିଧାୟକ ତାଙ୍କ ପୁଅ ବାରମ୍ବାର ଜେଲ ଯିବା, ବାରମ୍ବାର ହରକ୍ଷତ କେସ୍ରେ ଫସିବା ଏବଂ ଯାଇକି ଗୋଟେ ପୀଡିତଙ୍କୁ ତାଙ୍କ ଘରେ ଧମକ ଦେବା ଏବଂ ଟେଲିଫୋନରେ ଧମକ ଦେବା, ଇଏ ଯଥେଷ୍ଟ ପ୍ରମାଣ ମିଳୁଛି। ଦେଖିବା ଯାଉ ନବୀନ ବାବୁଙ୍କର ତାଙ୍କ ଯୋଉ ଚିରାଚରିତ କଥା, ଲୋ ଲ ଇଜ୍ ଟେକିଂ ଦି ଓନ୍ କୋର୍ସ, କେମିତି ସେ ଝିଅକୁ ସୁରକ୍ଷା ଦଉଛନ୍ତି ଏବଂ ଦେଖିବାକୁ ବାକି ରହିଲା। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଏ ପ୍ରକାର ସେ ଝିଅକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଆପଣ ଅନୁଭବ କରୁନାହାନ୍ତି କି ରାଜ୍ୟରେ ଘଟଣା ପରେ ଘଟଣା ଯୋଡି ଚାଲିଛି, ଯୋଉଠି ନେତା ମନ୍ତ୍ରୀ ବିଧାୟକଙ୍କ ପାଖ ଲୋକ ଖୁଲମ ଖୋଲା ବୁଲୁଛନ୍ତି, ସେମାନେ ଅପରାଧୀକୁ ସୁରକ୍ଷା ଦଉଛନ୍ତି, ସେମାନେ ମାଫିଆକୁ ସୁରକ୍ଷା ଦଉଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ନିରବ ଦୃଷ୍ଟା ସାଜିଛି ଏବଂ ପ୍ରତ୍ୟେକ ଥର ଦେଖିବାକୁ ମିଳେ ପୋଲିସ ପ୍ରଶାସନ କେବଳ ନେତା ମନ୍ତ୍ରୀଙ୍କର ହାତ ବାରିଶି ସାଜିଛି। ଏବଂ ସେଇ ଅଞ୍ଚଳରେ ସେ ଯୋଉ ପ୍ରଥମେ ଯୋଉ ଅଭିଯୋଗ ଆଣିଥିଲେ, ପ୍ରଥମେ ତାଙ୍କୁ ଯାଇଥିଲେ ଥାନା ପରିସର ଭିତରେ ଯୋଉ ବ୍ୟକ୍ତିମାନେ ତାଙ୍କୁ ଧମକ ଧମକ ଦେଇଥିଲେ ଯେ ତୁ ଥାନାରେ କେସ୍ ଦେଲେ କିଛି ଲାଭ ପାଇବ ନାହିଁ, ପ୍ରଶ୍ନ ଉଠୁଛି ପୋଲିସ ନିଜ ଆଡୁ ଏ କଥାକୁ ହାତକୁ ନେଇ ଯଦି ଆସେମ୍ବଲି ଗିରଫ କରନ୍ତେ ତାହେଲେ ବୋଧେ ଏଇ ଯୋଉ ଏଇଭଳି ଘଟଣା ଆଉ ଭବିଷ୍ୟତ ଘଟନ୍ତା ନାହିଁ। କିନ୍ତୁ ବାରମ୍ବାର ବିଧାୟକଙ୍କ ପୁଅ ଯେଭଳି ଭାବରେ ନାରୀମାନଙ୍କୁ ଝିଅ ପିଲାମାନଙ୍କୁ ଏବଂ ବିଶେଷ କରି ଗୁଣ୍ଡାରାଜ କରୁଛନ୍ତି, ହଣାଜଟ କରୁଛନ୍ତି, ଜେଲ ଯାଉଛନ୍ତି, ତାକୁ କିଛି ଗିରଫଦାରୀ ନ କରିବା ଦ୍ୱାରା ଏଇ ସବୁ ଘଟଣା ଘଟୁଛି। ନିଶ୍ଚୟ ଇଏ ଯୋଉ 5G ର ସରକାର ବାରମ୍ବାର କହୁଛନ୍ତି ଯେ ଟ୍ରାନ୍ସପରେନ୍ସିର କଥା ସାମ୍ନାକୁ ଆସୁଛି, ବାରମ୍ବାର କହୁଛନ୍ତି ଆମେ ନାରୀକୁ ସମ୍ମାନ ଦଉଛୁ, କିନ୍ତୁ ଆମେ ଯଦି ବାସ୍ତବିକତାରେ ଦେଖିବା ଫଳ ସମ୍ପୂର୍ଣ୍ଣ ଓଲଟା। 5G ର ସଚିବଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣ ଯୋଉ କହୁଛନ୍ତି ଆମେ ସାରା ରାଜ୍ୟରେ 5G ଗୋଟେ ସୁରକ୍ଷା ଦଉଛି ଏବଂ ଭଲ କାମ କରୁଛି, ଆପଣଙ୍କୁ ଅନୁରୋଧ ଦୟାକରି ଆପଣ ଏ ଅଞ୍ଚଳକୁ ଆସନ୍ତୁ। ସେ ଝିଅଟି କୌଣସି ଦଳର ସମର୍ପିତ ଲୋକ ନୁହନ୍ତି, ସେ ଜଣେ ମାନେ ଗୋଟିଏ ଇମ୍ପାର୍ସିଆଲ ଫ୍ୟାମିଲି, ସେ ରାଜନୀତି କଣ ଜାଣନ୍ତି ନାହିଁ, ସେତେବେଳେ ଷ୍ଟେଟମେଣ୍ଟ କରୁଛନ୍ତି ରାଜନୀତି ଆମର ଇଚ୍ଛା ନାହିଁ, କିନ୍ତୁ ଗୋଟିଏ ନିରୀହ ପରିବାର ଉପରେ ଯେଭଳି ଭାବରେ ଆକ୍ରମଣ କରାହେଲା, ଆମେ 5G ସଚିବଙ୍କୁ ଅନୁରୋଧ କରୁଛୁ ଯଦି ଆପଣ 5G ଏତେ କାମ କରୁଛୁ ଓଡ଼ିଶାରେ ଆପଣ ନିନ୍ଦିତ ପିଟୁଛନ୍ତି, ତାହେଲେ ଆପଣ ପ୍ରଥମେ ଆପଣ ଯୋଉ ମାଆକୁ ସମ୍ମାନ ଦେବା କଥା କହୁଛନ୍ତି ଏ ଝିଅଟିକୁ ଯଥେଷ୍ଟ ସମ୍ମାନ ଦିଅନ୍ତୁ ଏବଂ ଅବିଳମ୍ବେ ମନ୍ତ୍ରୀପତ୍ର ପୁଅକୁ ଗିରଫ କରନ୍ତୁ। ଓକେ, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ସମୟ ଛୋଟ ବ୍ରେକ୍ ର, ବ୍ରେକ୍ ପରେ ଜାରି ରହିବ ଆଲୋଚନା।
ଏବେ ଆଲୋଚନାକୁ ଆମେ ଆଲୋଚନା କରୁଛୁ। ବିଧାୟକ ବଦ୍ରି ପାତ୍ରଙ୍କର ପୁଅ ଦେବାଶିଷ ପାତ୍ରଙ୍କୁ କାହିଁକି ସୁରକ୍ଷା ଦେଉଛି ପୋଲିସ? ଯଦି ସେ ଦୋଷ କରିଛନ୍ତି କାହିଁକି ତାଙ୍କ ବିରୋଧରେ କରାଯାଉନାହିଁ କାର୍ଯ୍ୟାନୁଷ୍ଠାନ? ଏପଟେ ଦେବାଶିଷ ପାତ୍ର ଅଭିଯୁକ୍ତକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଥିଲେ, ଅଭିଯୁକ୍ତ ପାଇଁ ଓକିଲାତି କରିଥିଲେ, ଅଥଚ ଯାହାଙ୍କ ସହିତ ଅସଦାଚରଣ ହୋଇଛି, ଯିଏ ପୀଡ଼ିତା ରହିଛନ୍ତି ତାଙ୍କୁ ଧମକ ଚମକ ଦେଉଥିଲେ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଇଏ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ଯାହାକୁ ଅର୍ଗସ୍ ତୀବ୍ର ମାତ୍ରାରେ ନିନ୍ଦା କରୁଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଆମର ରିପୋର୍ଟର ଯୋଡ଼ି ହୋଇଛନ୍ତି ମାଷ୍ଟର ସରିନମ କେନ୍ଦୁଝରରୁ। ମାଷ୍ଟର, କିଭଳି ଭାବରେ ଆପଣ ଦେଖୁଛନ୍ତି ଏହା ଲୋକଙ୍କ ଉପରେ ପ୍ରଭାବ ପକାଇଛି? ବାରମ୍ବାର ରାଜ୍ୟରେ ଏମିତି ଘଟଣା ଘଟୁଛି ଯେଉଁଠି ପୋଲିସ ନେତା ମନ୍ତ୍ରୀଙ୍କ ହାତ ବାରିଶେ ସାଜିଛି, ନେତା ମନ୍ତ୍ରୀଙ୍କର ଯିଏ ପାଖ ଲୋକ ତାଙ୍କ ପାଇଁ ଆଇନ କାନୁନ ବଦଳି ଯାଉଛି ଏବଂ ନେତା ମନ୍ତ୍ରୀ କୌଣସି ତଦନ୍ତ ପରିସରଭୁକ୍ତ କରାଯାଉନାହିଁ। ମାଳମାଳ ଅଭିଯୋଗ ରହିଛି, ମାଳମାଳ ଏତଲା ଦିଆଯାଇଛି, ତଥାପି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ। ଦେବାଶିଷ ପାତ୍ରଙ୍କୁ ଗିରଫଦାରୀ କେବେ, ଏ ପ୍ରଶ୍ନ ଉଠୁଛି। ଦେଖନ୍ତୁ ସ୍ମୃତିଲଗ୍ନା, ନିହାତି ଭାବରେ ଆପଣ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ସେ ଠିକ୍ କଥା, କିନ୍ତୁ କେନ୍ଦୁଝର ଜିଲ୍ଲାରେ ବିଜେଡ଼ିର ଯେଉଁ ହେଉଛି ଶାସକ ଦଳର ଯେଉଁ ଗୁଣ୍ଡାରାଜ ବା ମାଫିଆରାଜ, ଏଇଟା ହେଉଛି କିଛି ନୂଆ କଥା ନୁହେଁ। ଆଗରୁ ମଧ୍ୟ ଏଇ ଦେବାଶିଷ ପାତ୍ରଙ୍କ ନାଁରେ ଅନେକ ଅଭିଯୁକ୍ତ ଥିଲା, ମାନେ ଅଭିଯୋଗ ଥିଲା, ଏବଂ ସେ ହେଉଛି ପୋଲିସକୁ ମଧ୍ୟ ପିଟିକି ତାକୁ ହେଉଛି ପିଟିଲା ପରେ ତାଙ୍କୁ ହେଉଛି ପୋଲିସ ପକ୍ଷରୁ ହେଉଛି ଆରେଷ୍ଟ କରାହୋଇଥିଲା। କିନ୍ତୁ ଏବେ କଥା ପଡ଼ିଛି ଯେଉଁ ନିନ୍ଦା ପ୍ରସ୍ତାବ ହେଉଛି ଯେ ହେଉଛି ଏକରେ ତ ସେ ହେଉଛି ଜଣକୁ ହେଉଛି ଇଏ କରୁଥିଲେ ଏବଂ ତାଙ୍କୁ ଯାଇକି ଧମକ ଦେଉଥିଲେ ଏବଂ ତାଙ୍କୁ ତାଙ୍କର ଯେଉଁ ସହଯୋଗୀକୁ ହେଉଛି ତାଙ୍କ ପାଖରୁ ହେଉଛି ବଞ୍ଚାଇବାକୁ ଚେଷ୍ଟା କରୁଥିଲେ, ତାପରେ ମଧ୍ୟ ସେ ଆଜି ଜାତୀୟ ପ୍ରଥା ଉଠାଇଛନ୍ତି। ଏ ଯେଉଁ ସେ କହୁଛନ୍ତି ଗୋଟେ ଆମେ ବି ଆମ ସାଙ୍ଗରେ ହେଉଛି ଯେଉଁ ସବୁ ଭଏସ୍ ଲାଗିଛି, ହାତ ଲାଗିଛି, ଯେଉଁଟା ଆମେ ଅର୍ଗସ୍ ମାଧ୍ୟମରେ ଇଏ କରିଛୁ ଯେ ହେଉଛି ନିଜ ଜାତିକୁ ମୋ ନିଜ ଝିଅକୁ ମଧ୍ୟ ବାହାଘର ଦେବିନି ଏବଂ ହେଉଛି ଇଏ କରିଦେବି ଏବଂ ଗୋଟେ ଜାତୀୟ ପ୍ରଥା ଉଠିଛନ୍ତି ଯେଉଁଥିପାଇଁ ଆଜି ଘସିପୁରା ଅଟକିବା ପାଇଁ ଚାହିଁବି। ଏ ଅଡିଓ ଯାହା ଆପଣଙ୍କ ହାତରେ ଲାଗିଛି, ଦେବାଶିଷ ପାତ୍ର କହୁଛନ୍ତି ନିଜ ଜାତିର ଝିଅକୁ ମଧ୍ୟ ମୁଁ ବାହାଘର କରିବି ନାହିଁ, ଜାତିଆଣ ଶବ୍ଦ ସାମ୍ନାକୁ ଆସୁଛି ଏବଂ ଇଏ କେବଳ ତାଙ୍କ ପର୍ସନାଲିଟି ନୁହଁ, ତାଙ୍କ ମାନସିକତା କେତେ ଖରାପ ତାହା ମଧ୍ୟ ପ୍ରତିଫଳିତ କରୁଛି। ସେ ବାବଦରେ ଆପଣଙ୍କ ଠୁ ଅପଡେଟ୍ ଖବର ଚାହିଁବି। ଦେଖନ୍ତୁ, ସିଏ ଜିଲ୍ଲାର ଦେବାଶିଷ ପାତ୍ର ହେଲେ ଆମର ବିଧାୟକଙ୍କର ପୁତ୍ର, ତାପରେ ସେ ଜିଲ୍ଲାର ଜଣେ ସମ୍ପାଦକ ମଧ୍ୟ ହେଉଛି ବିଜେଡ଼ିର ସମ୍ପାଦକ, ତାପରେ ମଧ୍ୟ ସିଏ ହେଉଛି ନିଜକୁ ଭାବୁଛନ୍ତି ସେ ହେଉଛି ଗୁଣ୍ଡାରାଜ, ସିଏ ଯାହା କହିବେ ସେ ହେଉଛି ବେଦର ଗାର ହୋଇଗଲା। ଏଣୁ ସିଏ ଯେତେବେଳେ ବୁଝାଇବାକୁ ଚେଷ୍ଟା କରୁଛନ୍ତି ସେତେବେଳେ ତାଙ୍କୁ ସେ ଯେଉଁ ଝିଅଙ୍କୁ ଯେଉଁ ଅଭିଯୋଗ ଯିଏ କରିଥିଲେ ଯେ ବୁଝାଇବାକୁ ଚେଷ୍ଟା କରିଥିଲେ ଏବଂ ଆକ୍ୟୁଜ୍ଡକୁ ସେ ସେଭ୍ କରିବାକୁ ଯାଉଥିଲେ, ସେତେବେଳେ ସେ କହୁଥିଲେ ଯେ ହେଉଛି ମୁଁ ଯଦି ହେଇଥାନ୍ତି ତାହେଲେ ମୋ ଝିଅ ଯଦି ହେଇଥାନ୍ତା ତାହେଲେ ମୁଁ ନିଜ ଜାତିରେ ବାହାଘର କରିନଥାଏ, ଜାତିର ନାମ ମଧ୍ୟ ଉଠାଇଛନ୍ତି। ତାପରେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ପ୍ରଶାସନ ପ୍ରତି କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନିଆହେଇନି, ଏହା ଅତି ନିନ୍ଦନୀୟ, ଯୋଉଟାକି ଆମ କେନ୍ଦୁଝର ଜିଲ୍ଲାରେ ନିନ୍ଦା ପ୍ରସ୍ତାବ କରାଯାଉଛି। ତା ମାନେ କ'ଣ ଆଇନ ଏବଂ ନ୍ୟାୟ ପ୍ରଥମେ ଜାତି ଦେଖିବ ତାପରେ ଚିନ୍ତା କରିବ କାହାକୁ ନ୍ୟାୟ ମିଳିବ? ଇଏ କ'ଣ ତାଙ୍କର ମାନସିକତା? ଇଏ କ'ଣ ଦେବାଶିଷ ପାତ୍ରଙ୍କର ଏଜୁକେସନ କ୍ୱାଲିଫିକେସନର ପରିଚୟ? ନିହାତି ଭାବରେ ଯେଉଁଟା ସ୍ମୃତି ଲଗ୍ନା ଆପଣ ଯେଉଁ ଉଠାଇଛନ୍ତି ଯେ ହେଉଛି ତାଙ୍କର ଏଜୁକେସନ କଥା କୁହା କରୁଛି ଯେ ହେଉଛି ସିଏ ତାଙ୍କ ନିଜ ସ୍ଥାନୀୟ ଅଞ୍ଚଳରେ ତାଙ୍କର ଗୁଣ୍ଡାରାଜ କେବଳ ସେ ହିସାବରେ ସେ ପ୍ରସିଦ୍ଧ ଏବଂ ସିଏ ଏହି ଭାବରେ ସେ ଭାବୁଛନ୍ତି ଯେ ମୁଁ ସମସ୍ତଙ୍କ ଉପରେ ମୋ ବାହୁବଳିର ଇଏ ରଖିକି ସମସ୍ତଙ୍କୁ ନିଜ ଦବଦବା ଭିତରେ ରଖିବି ଏବଂ କିନ୍ତୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଚୁପଚାପ ହେଇକି ବସିଛି। ସବୁଠୁ ଦୁଃଖ କଥା ଯେ ହେଉଛି ବିଜେଡ଼ିର ଶାସକ ଦଳ ହେଇକି ମଧ୍ୟ ଯେତେବେଳେ ନବୀନ ସରକାର କହୁଛନ୍ତି ଯେ ହେଉଛି ଆମର ସ୍ୱଚ୍ଛ ଶାସନ ଆଉ ଏବଂ ରାଜ୍ୟରେ ସ୍ୱଚ୍ଛ ଶାସନ ଏବଂ ନିର୍ମଳ ଶାସନ ସ୍ୱଚ୍ଛ ଶାସନ ଯଦି 21 ବର୍ଷ ଶାସନ ଭିତରେ ଲୋକଙ୍କୁ ଆପଣ ନ୍ୟାୟ ଦେଇପାରୁନାହାନ୍ତି, ଯଦି ଆପଣଙ୍କର ନେତା ମନ୍ତ୍ରୀ ଏବଂ ଶାସକ ଦଳର ଯିଏ ପାଖ ଲୋକ ରହିଛନ୍ତି ସେମାନଙ୍କର ଦବଦବା ଚାଲିଛି ଏବଂ ପୋଲିସ ସେମାନଙ୍କୁ ଡରୁଛି, ପୋଲିସକୁ ସେମାନେ ମାଡ଼ ମାରିପାରୁଛନ୍ତି, କିନ୍ତୁ ଯେତେବେଳେ ଦୋଷ ଆସୁଛି, ଯେତେବେଳେ ଅଭିଯୋଗ ଆସୁଛି, ଯେତେବେଳେ ଏତଲା ଆସୁଛି, ପୋଲିସ କିନ୍ତୁ ସେମାନଙ୍କୁ ଗିରଫ କରିପାରୁନାହିଁ, ଆବଶ୍ୟକ ପଡ଼ିଲେ ସେମାନେ ପୋଲିସକୁ ମାଡ଼ ମାରିପାରୁଛନ୍ତି, ଇଏ ଏବେର ସରକାର? ନିହାତି ଭାବରେ ଯେଉଁଟା ଆପଣ କହିଲେ ଯେ ଏଠି ପୋଲିସର ହେଉଛି ପ୍ରଶ୍ନ ଉଠୁଛି, ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଆଜି ଆଉଛି ଉଠୁଛି, ପ୍ରସଙ୍ଗ ଉଠୁଛି, ତେବେ କାହିଁକି ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ହେଉଛି ଗିରଫ କରିପାରିନି? ଏବେ ସମସ୍ତ କେନ୍ଦୁଝର ଜିଲ୍ଲାରୁ ଆଜି ସମସ୍ତେ ଅପେକ୍ଷା କରି ରହିଛନ୍ତି, କାହିଁକି ପୋଲିସ ଏପର୍ଯ୍ୟନ୍ତ ନଉନି, ପ୍ରଶାସନ କୌଣସି ପଦକ୍ଷେପ ନଉନି? ଲାଗି କୌଣସି ପ୍ରଶାସନିକ ପ୍ରତିକ୍ରିୟା ବା ପୋଲିସ ବାବୁଙ୍କର କୌଣସି ରିଆକ୍ସନ ଆପଣଙ୍କ ପାଖରେ ପହଞ୍ଚିଛି? ଏପର୍ଯ୍ୟନ୍ତ କାଲିଠାରୁ ଯେତେବେଳେ ଆକ୍ୟୁଜ୍ଡକୁ ଅଟକ ରଖାଇଛି ଯେ ତାଙ୍କୁ ଫରୱାର୍ଡ କରିବା ପାଇଁ, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି,
କହୁଛନ୍ତି ଆମ ପାଖରେ କୌଣସି ଇଏ ନାହିଁ, ଆମେ ଏବେ କହିନୁ, ଆମର ତଦନ୍ତ ଜାରି ରହିଛି। ତାପରେ ଏସ୍ଡିପିଓ ମଧ୍ୟ ଯେତେବେଳେ କାଲି ଗତକାଲି ରାତିରେ ତାଙ୍କ ଘରେ ହଉଛି କଳା କନା ଘୋଡ଼େଇକି ଯଦି ଯଦି ତଦନ୍ତ ଜାରି ରହିଛି, ଯାହାଙ୍କ ବିରୋଧରେ ଏତଲା ହୋଇଛି, ଯାହାଙ୍କ ବିରୋଧରେ ଅଭିଯୋଗ ଆସିଛି, ସେମାନଙ୍କ ଭିତରେ ଦେବାଶିଷ ପାତ୍ର ମଧ୍ୟ ରହିଛନ୍ତି, ତଦନ୍ତ ଟିମ୍ ତ କାହିଁ ତାଙ୍କ ପାଖରେ ପହଞ୍ଚି ନାହିଁ, ପର୍ଯ୍ୟନ୍ତ ପହଞ୍ଚି ନାହିଁ, ସେଇ କଥା ଉଠୁଛି। ଏବେ ସିଧାସଳଖ ଭାବେ କେବଳ ଯେ ହଉଛି ପରୋକ୍ଷ ଭାବରେ ନୁହେଁ, ପ୍ରତ୍ୟକ୍ଷ ଭାବରେ ମଧ୍ୟ ଯୋଉ ଜାତିଗଣଙ୍କ କଥାକୁ ସେମାନେ ଉଠେଇଥିଲେ, ସେଇଭଳି 30-40 ଆଜି ଘସିପୁରା ନିର୍ବାଚନ ମଣ୍ଡଳୀ ଯାଇକି ପୋଲିସ କମ୍ପ୍ଲେନ୍ ଘସିପୁରା ଥାନାରେ ଇଏ ଦେବା ପରେ ମଧ୍ୟ ତାଙ୍କ ଉପରକୁ କୌଣସି ପଦକ୍ଷେପ ପୋଲିସ ନେଇନି, କାହିଁକି ଏମିତି ପୋଲିସ ବସିଛି, ଏଇଟା କେବଳ ପ୍ରଶ୍ନ ଆସି ଉଠୁଛି। ନିଶ୍ଚିତ ଭାବରେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେତେବେଳେ ଜାତିଆଣ କଥା ସାମ୍ନାକୁ ଆସିଛି, ଦେବାଶିଷ ପାତ୍ର ଏମିତି ଏକ କଥା କହିଛନ୍ତି, ନୀଚ ଜାତିର ଝିଅ, ଏଇ ଷ୍ଟେଟମେଣ୍ଟ କାଫି ଥିଲା ତାଙ୍କର ମାନସିକତାକୁ ପ୍ରମାଣିତ କରିବା ପାଇଁ, କେତେ କୁତ୍ସିତ ଦେବାଶିଷ ପାତ୍ରଙ୍କ ମାନସିକତା। ନୀଚ ଜାତି ଝିଅ ବୋଲି କହିନାହାନ୍ତି, ସେ ହେଉଛି ଯୋଉ ନୀଚ ଜାତିରେ ଯୋଉ ଯୋଉ ଆକ୍ୟୁଜ୍ ଅଛି ତାକୁ ଆକ୍ଷେପ କରି କହିଛନ୍ତି, ଏ ନୀଚ ଜାତିକୁ ପିଲାକୁ ମୋ ମୁଁ ହେଇଥିଲେ ମୋ ଝିଅକୁ ବିବାହର ଦେଇନଥାନ୍ତି, ତେଣୁ ସେ ଝିଅକୁ ସେଟାକୁ ପ୍ରେସରାଇଜ୍ କରିବାକୁ କହିଥିଲେ ଯେ ନୀଚ ଜାତିକୁ ତମେ କାହିଁକି ବିବାହ ହେବାକୁ କେସ୍ କରୁଛ, ସେଇଟାକୁ ସେ କହୁଛନ୍ତି, ଯୋଉଥିରେ କି ନୀଚ ଜାତି ଯୋଉ ଅଛନ୍ତି, ଯୋଉ ଜାତି ବିଭାଗ ଅଛନ୍ତି, ସେମାନେ କହୁଛନ୍ତି ଆମର କ'ଣ କିଛି ସ୍ୱାଧୀନତା ନାହିଁ, ଆମେ କାହିଁକି ହଉଛି ଏଇ କଥା ଉଠେଇଲେ କାହିଁକି, ତାହେଲେ କ'ଣ ଏଠି ସମ୍ବିଧାନ କୁଆଡେ ଆସିଲା, ସମ୍ବିଧାନ ଯୋଉ ନିୟମ ହେଇଛି ତାହେଲେ ଏଠି ତାଙ୍କ ଉପରୁ କେସ୍ କାହିଁକି କରାଯାଉଛି। ନିଶ୍ଚୟ ସମ୍ବିଧାନର ନିୟମ ଏବଂ ଆଇନ କାନୁନ ସବୁ କ'ଣ ସାଧାରଣ ଲୋକଙ୍କ ପାଇଁ, ନେତା ମନ୍ତ୍ରୀ କ'ଣ ଏହାଠୁ ଉର୍ଦ୍ଧ୍ୱରେ, ଯିଏ ଶାସକ ଦଳର ପାଖ ଲୋକ ଥିବ ତା ପାଇଁ କ'ଣ ଆଇନ କାନୁନ ବ୍ୟବସ୍ଥା ସବୁ ବଦଳିଯିବ, ଏବଂ କେବେ ଦେବାଶିଷ ପାତ୍ରଙ୍କ ଗିରଫଦାରୀ ଏ ପ୍ରଶ୍ନ ବାରମ୍ବାର ଅର୍ଗସ ଉଠାଇବ। ବିଦାୟ ଦିଅନ୍ତୁ ଆମକୁ, ନମସ୍କାର।